ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 22 ତାରିଖ, ରବିବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର ରାଜ୍ୟ ଓ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି ଜଣାନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏପରି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମାର୍ଚ୍ଚ ଶେଷ ସପ୍ତାହରେ ପ୍ରଳୟ କରିବ କାଳବୈଶାଖୀ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଦେଖାଯାଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। 3 ଦିନ ପରେ ପରବର୍ତ୍ତୀ 4 ଦିନରେ ପାରଦ ବଢ଼ିବାର ସମ୍ଭାବନା ରହିଛି। ସେତେବେଳକୁ ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ଏଭଳି ପୂର୍ବାନୁମାନ ଦେଖାଇଛି। 2 ସପ୍ତାହ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ତୁଳନାରେ ମାର୍ଚ୍ଚ 27ରୁ ଏପ୍ରିଲ 2 ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଅଧିକ ରହିଛି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ ଶେଷ ସପ୍ତାହ ଏବଂ ଏପ୍ରିଲ ଆଗମନ ସମୟରେ ମଧ୍ୟ ଗ୍ରୀଷ୍ମ ପ୍ରକୋପ କମ୍ ରହିପାରେ। ତେବେ ଶୁକ୍ରବାର ଦିନ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 35-36 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥିଲା। ସୁନ୍ଦରଗଡ଼, ବାରିପଦା, ଦାରିଙ୍ଗବାଡ଼ି ଓ ନବରଙ୍ଗପୁରରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିଲା। ଅନୁମାନ କରାଯାଉଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ହୋଇପାରେ। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ଏପରିକି ସ୍ଥାନେ ସ୍ଥାନେ ପବନର ବେଗ 50ରୁ 60 କିମି ପର୍ଯ୍ୟନ୍ତ ରହିପାରେ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବଦଳିଯିବ ଏସବୁ ନିୟମ। ଜାଣନ୍ତୁ ଏଗୁଡ଼ିକ ଆପଣଙ୍କ ପକେଟକୁ କିପରି କରିବ ପ୍ରଭାବିତ। ସରକାର ଆୟକର ନିୟମ 2026କୁ ଅଧିସୂଚିତ କରିଛନ୍ତି। ଏହି ନିୟମଗୁଡ଼ିକ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ଏବଂ ନୂତନ ଆୟକର ଆଇନ 2026 କିପରି ଭୂମିରେ କାର୍ଯ୍ୟ କରିବ ତାହା ନିର୍ଣ୍ଣୟ କରିବ। ଏହି ନିୟମଗୁଡ଼ିକ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ସୀମିତ ନୁହେଁ, ବରଂ କରଦାତା, କମ୍ପାନୀ ଏବଂ ଟିକସ କର୍ତ୍ତୃପକ୍ଷଙ୍କୁ ପାଳନ କରିବାକୁ ପଡ଼ିବ ଏପରି ସଠିକ୍ ସୂତ୍ର, ସୀମା ଏବଂ ରିପୋର୍ଟିଂ ଆବଶ୍ୟକତାକୁ ମଧ୍ୟ ନିର୍ଦ୍ଦିଷ୍ଟ କରିଛି। ଏକ ବ୍ୟାପକ ସ୍ତରରେ ଏହା ପୁରୁଣା ଆୟକର ଆଇନ 1961କୁ ଏକ ସରଳ ଏବଂ ଆଧୁନିକ ଆଇନ ସହିତ ବଦଳାଇବା ପାଇଁ ସରକାର ପ୍ରୟାସର ଏକ ଅଂଶ, ଯାହା ଆଜିର ଡିଜିଟାଲ ଅର୍ଥନୀତିକୁ ପ୍ରତିଫଳିତ କରେ। ଏହି ନିୟମଗୁଡ଼ିକ ପ୍ରଯୁକ୍ତି ବିଦ୍ୟା ଚାଳିତ ଟିକସ ଅନୁପାଳନ ଆଡ଼କୁ ଏକ ପରିବର୍ତ୍ତନକୁ ମଧ୍ୟ ଚିହ୍ନିତ କରେ। ଡିଜିଟାଲ ବ୍ୟବସାୟଗୁଡ଼ିକ ଭାରତ ଉପସ୍ଥିତ ନଥିଲେ ମଧ୍ୟ ଏବେ ଟିକସ ଲାଗୁ ହୋଇପାରିବ। ଦେଶବ୍ୟାପୀ ଡିଜିଟାଲ କମ୍ପାନୀଗୁଡ଼ିକୁ ଟାର୍ଗେଟ କରୁଥିବା ସବୁଠାରୁ ବଡ଼ ପରିବର୍ତ୍ତନ ମଧ୍ୟରୁ ଗୋଟିଏ। ନିୟମ ଅନୁଯାୟୀ, ଯଦି ଭାରତୀୟ ଉପଭୋକ୍ତାଙ୍କଠାରୁ ଜଣେ ଅଣନିବାସୀ ବ୍ୟକ୍ତି 2 କୋଟିରୁ ଅଧିକ ପାଆନ୍ତି କିମ୍ବା ପ୍ଲାଟଫର୍ମର ଭାରତରେ 3 ଲକ୍ଷ ଉପଭୋକ୍ତା ଥାଆନ୍ତି, ତେବେ ସେମାନଙ୍କ ଉପରେ ଭାରତରେ ଟିକସ ଲାଗୁ ହୋଇପାରେ। ଏହାର ଅର୍ଥ ହେଉଛି, ଯେଉଁ କମ୍ପାନୀଗୁଡ଼ିକ ଅନଲାଇନ୍ ସେବା, ଆପ୍ କିମ୍ବା ଡିଜିଟାଲ ଉତ୍ପାଦ କରନ୍ତି, ସେମାନେ ଏବେ ଭାରତ କାର୍ଯ୍ୟାଳୟରେ ନଥିଲେ ମଧ୍ୟ ଟିକସ ଜାଲ ଅଧୀନରେ ଆସିପାରିବେ। ପରବର୍ତ୍ତୀ ଖବର, ଦଶମ ପାସ୍ ଯୁବବର୍ଗଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଳବାଇରେ ଆସିଲା ବମ୍ପର ନିଯୁକ୍ତି। ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ହଜାର ହଜାର ଶିକ୍ଷାର୍ଥୀ ପଦବୀ ନିଯୁକ୍ତି ଘୋଷଣା କରିଛି। ଏହି ସୁଯୋଗ ବିଶେଷ ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା, ଆଇଟିଆଇ ସମାପ୍ତ କରିଥିବା ଯୁବକମାନଙ୍କ ପାଇଁ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 2801 ପଦବୀ ପୂରଣ କରାଯିବ, ଯାହାଫଳରେ ବହୁ ସଂଖ୍ୟକ ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇବେ। ପ୍ରାର୍ଥୀମାନେ ଏଠାରେ ବର୍ଣ୍ଣିତ ପଦ୍ଧତି ମାଧ୍ୟମରେ ଆବେଦନ କରିପାରିବେ। ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ପୂର୍ବରୁ ଅନଲାଇନରେ ଆରମ୍ଭ ହୋଇସାରିଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ସରକାର ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଫର୍ମ ପୂରଣ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି ଏପ୍ରିଲ 11, 2026। ତେଣୁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କୁ ସମୟ ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଏହି ନିଯୁକ୍ତି ଅଭିଯାନ ଆବେଦନ କରିବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ଅଛି। ପ୍ରାର୍ଥୀମାନେ ଅତି କମରେ 50% ମୋଟ ମାର୍କ ସହିତ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଏନ୍ସିଭିଟି କିମ୍ବା ଏସ୍ସିଭିଟି ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ସମ୍ପୃକ୍ତ ବାଣିଜ୍ୟ ଆଇଟିଆଇ ପ୍ରମାଣପତ୍ର ମଧ୍ୟ ବାଧ୍ୟତାମୂଳକ। ବୟସ ବିଷୟରେ ସର୍ବନିମ୍ନ ବୟସ ସୀମା 15 ବର୍ଷ ଏବଂ ସର୍ବାଧିକ ବୟସ ସୀମା 24 ବର୍ଷ। ଏହି ବୟସ ସୀମା ଆବେଦନର ଶେଷ ତାରିଖ ଅର୍ଥାତ୍ 1 ଏପ୍ରିଲ 2026 ଆଧାରରେ ସ୍ଥିର କରାଯିବ। ପରବର୍ତ୍ତୀ ଖବର, ଜମି ହେଉ କିମ୍ବା ପ୍ଲଟ, ସମସ୍ତଙ୍କୁ ମିଳିବ ପିଏମ୍ ଆବାସ ଯୋଜନାର ଲାଭ। ସରକାର ଦେବେ 2,50,000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଏମିତି ଯୋଜନା ଅଟେ, ଯାହା ଅନ୍ତର୍ଗତ ସରକାର ସମସ୍ତ ଲୋକମାନଙ୍କୁ ନିଜର ଘର କରିବା ପାଇଁ ତାଙ୍କୁ ସାହାଯ୍ୟ କରିଥାନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର କ୍ରେଡିଟ୍ ଲିଙ୍କଡ ସବସିଡି ଅନୁସାରେ ଲୋକମାନେ ହୋମ୍ ଲୋନ୍ ନିଅନ୍ତି, ଯାହାକୁ 2,50,000 ଟଙ୍କା ସବସିଡି ଦେଇଥାନ୍ତି। ସରକାର ଏହି ଯୋଜନା ଆରମ୍ଭ 2015ରେ କରିଥିଲେ। ସେହି ସମୟରେ ଏହାର ନାମ ହାଉସିଂ ଫର୍ ଅଲ୍ ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାରି କରି ଦିଆଗଲା। ଏହି ଯୋଜନା ଅନ୍ତର୍ଗତ ସରକାର ବର୍ତ୍ତମାନ 2020 ବର୍ଷ ପର୍ଯ୍ୟନ୍ତ 26ଟି ରାଜ୍ୟ ସମେତ 2508ଟି ସହରକୁ ଏହି ଯୋଜନା ଲାଭ ଦେବାକୁ ଚାହୁଁଛନ୍ତି। ସରକାର ଏହି ଯୋଜନା ଲାଭ ବର୍ତ୍ତମାନ ସମସ୍ତ ହଜାର ହଜାର ଲୋକମାନଙ୍କ ପାଇସାରିଛନ୍ତି। ବହୁ ସଂଖ୍ୟାର ଲୋକମାନେ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି। କିନ୍ତୁ ଏମିତିରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି କି ତାଙ୍କ ପାଖରେ ପ୍ଲଟ୍ କିମ୍ବା ନିଜର ସମ୍ପତ୍ତି ଅଛି, ତେବେ ସେମାନେ କ'ଣ ଏହି ଯୋଜନାର ଲାଭ ଉଠାଇ ପାରିବେ? କିନ୍ତୁ ଆମେ ଆପଣଙ୍କୁ କହିଦେଉଛୁ ଯେ ଏହିଭଳି ଲୋକମାନଙ୍କ ପାଇଁ ଏହା ଖୁସି ଖବର ଅଟେ କି ସରକାର ଏହି ସମସ୍ତ ଲୋକମାନଙ୍କୁ ବି ଏହି ଯୋଜନାରେ ଲାଭ ଦେଉଛନ୍ତି। ଏହି ଯୋଜନା ଅନୁସାରେ ଆପଣ ଟଙ୍କା ନେଇ ନିଜର ପ୍ଲଟ୍ ବି ତିଆରି କରିପାରିବେ। ସରକାର ଯେଉଁଥିପାଇଁ ଆପଣଙ୍କୁ ଟଙ୍କା ଦେବେ, ଏଥିପାଇଁ ଆପଣଙ୍କୁ ଇଣ୍ଡିଭିଜୁଆଲ ହାଉସ୍ କନଷ୍ଟ୍ରକ୍ସନ୍ ସ୍କିମ୍ ଅନୁସାରେ ଲାଭ ମିଳିବ। ସରକାର ଏଥିପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାରର ଲାଭ ଦେଉଛନ୍ତି। ଆପଣ ଏହା ଜରିଆରେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ, ହାଉସିଂ ଫାଇନାନ୍ସ ଜରିଆରେ ବି ଆପ୍ଲାଏ କରିପାରିବେ। ଏଥିସହିତ ସରକାର ନିଜେ ବି ସିଧା ସିଧା ଯୋଜନାର ଲାଭ ଦେଉଛନ୍ତି। ସରକାର ଲୋନ୍ ଦେବା ପାଇଁ କମଜୋର ଆୟ ବର୍ଗ ଏବଂ ମଧ୍ୟମ ଆୟ ବର୍ଗ ସମେତ ଅନ୍ୟ ପଛୁଆ ବର୍ଗ ଲୋକମାନଙ୍କୁ କ୍ୟାଟାଗୋରୀରେ ରଖିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ 10 ଦିନିଆ ସ୍ପେଶାଲ ଡ୍ରାଇଭିଂ ଲାଇସେନ୍ସ। ଆଜିଠୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ବିରୁଦ୍ଧରେ ହେବ କଡ଼ା ଆକ୍ସନ୍। ଆଜିଠାରୁ ଆରମ୍ଭ ହେବ 10 ଦିନିଆ ସ୍ପେଶାଲ ଡ୍ରାଇଭିଂ। ଓଡ଼ିଶା ପରିବହନ ବିଭାଗ ଏବଂ ପୋଲିସ ମିଳିତ ଭାବେ ସ୍ପେଶାଲ ଡ୍ରାଇଭ୍ କରିବେ। ତେବେ ଓଭର ସ୍ପିଡିଂ ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ହେଲମେଟ୍ ନ ପିନ୍ଧିବା, ଓଭରଲୋଡିଂ, ଡ୍ରାଇଭିଂ ଲାଇସେନ୍ସ, ଆର୍ସି, ପିୟୁସି କାଗଜପତ୍ର ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଏହି ଅଭିଯାନ ରାଜ୍ୟର ସମସ୍ତ ଆରଟିଓ ଓ ପୋଲିସ ସହଯୋଗରେ ଚାଲିବ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ସମସ୍ତ କାଗଜପତ୍ର ଠିକ୍ ରଖନ୍ତୁ, ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ନିୟମ ମାନନ୍ତୁ, ନହେଲେ ଜରିମାନା ଲାଗିପାରେ। କେବଳ କଡ଼ାକଡ଼ି ଚେକିଂ ନୁହେଁ, ସଡ଼କ ସୁରକ୍ଷା ନିୟମ ପାଳନ କରିବା ଓ ଜନସଚେତନା କରାଯିବ। ଏଥିସହ ଆଜିଠୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ କଡ଼ା ଆକ୍ସନ୍। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କମିଲା ସୁନା ଦର, ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼। ଯୁଦ୍ଧ ଭିତରେ ଖସିଲା ସୁନା ଦର। 1938 ପରଠାରୁ ସୁନା ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ହୋଇଛି। ଭୁବନେଶ୍ୱରରେ ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି। ଶୁକ୍ରବାର ଦିନ 10%ରୁ ଅଧିକ ଖସି 4500 ଡଲାର ତଳକୁ ଆସିଛି। ତେବେ ପ୍ରତି ଆଉନ୍ସ ସୁନାର 4477ରୁ 4735 ଡଲାରରେ ମଧ୍ୟ ରହିଥିଲା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସୁନା ମୂଲ୍ୟରେ ବଡ଼ ହ୍ରାସ ଘଟିଛି। 2026ରେ ଲଗାତାର ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ଫଳରେ ଗ୍ରାହକମାନେ ଚିନ୍ତାରେ ପଡ଼ିଥିଲେ। ଏବେ କିନ୍ତୁ ସୁନା ରୂପା ଦର ହ୍ରାସ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମାର୍ଚ୍ଚ 1ରୁ ସୁନା ଦର 1,58,056 ଟଙ୍କା ଥିଲା। ଆଜି ଦର ରହିଛି 1,33,800 ଟଙ୍କା। ଅର୍ଥାତ୍ 21 ଦିନ ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 24,760 ଟଙ୍କା କମିଛି। ସେହିପରି 1 ଗ୍ରାମ ପିଛା 2476 କମିଛି। ଗତ 3 ଦିନ ମଧ୍ୟରେ ଦେଖିଲେ 10 ଗ୍ରାମ ପିଛା 12,000 କମିଛି। ରୂପା ଦର ସେହିପରି ଗୋଟିଏ ମାସରେ କେଜି ପିଛା ଲକ୍ଷେ ଟଙ୍କା କମିଥିବା ବେଳେ ସପ୍ତାହରେ 50,000 ଟଙ୍କା କମିଛି। ପରବର୍ତ୍ତୀ ଖବର, ଚାକିରିଆମାନଙ୍କ ପାଇଁ ଖୁସି ଖବର। 5 ଲକ୍ଷ ଯାଏ କ୍ଲେମ୍ ଅଟୋ ସେଟେଲ୍ କରିହେବ ଇପିଏଫ୍ଓ 3.0। ମାତ୍ର 3 ଦିନରେ ଆସିବ ଟଙ୍କା। ଚାକିରିଆମାନଙ୍କ ପାଇଁ ଖୁସି ଖବର। ଏଣିକି ପିଏଫ୍ ଟଙ୍କା ଉଠାଇବା ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଇପିଏଫ୍ଓ 3.0 ବ୍ୟବସ୍ଥା ଜରିଆରେ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ପେନ୍ସନ୍ ସେବାକୁ ସମ୍ପୂର୍ଣ୍ଣ ଡିଜିଟାଲ ଓ ସରଳ କରିଦେଇଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରମ ଏବଂ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଏହି ନୂତନ ବ୍ୟବସ୍ଥା ବିଷୟରେ ସୂଚନା ଦେଇଛନ୍ତି। 5 ଲକ୍ଷ ଟଙ୍କା ଯାଏ ଅଟୋ ସେଟେଲମେଣ୍ଟ: ପୂର୍ବରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ସ୍ୱୟଂଚାଳିତ ଭାବରେ ସେଟେଲ୍ ହେଉଥିଲା। କିନ୍ତୁ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ବିନା କୌଣସି ମାନବିକ ହସ୍ତକ୍ଷେପରେ ସଫ୍ଟୱେୟାର ଦ୍ୱାରା ଯାଞ୍ଚ ହୋଇ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିଯିବ। ପୂର୍ବରୁ ପିଏଫ୍ ଟଙ୍କା ପାଇବା ପାଇଁ 7ରୁ 15 ଦିନ, କେବେ କେବେ ମାସେ ପର୍ଯ୍ୟନ୍ତ ସମୟ ଲାଗୁଥିଲା। ଏହି ନୂଆ ସିଷ୍ଟମରେ ଆପଣ କ୍ଲେମ୍ କରିବାର ମାତ୍ର 3ରୁ 4 ଦିନ ମଧ୍ୟରେ ଟଙ୍କା ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣ କେୱାଇସି ଅର୍ଥାତ୍ ଆଧାର, ପ୍ୟାନ୍ ଏବଂ ବ୍ୟାଙ୍କ ଅପଡେଟ୍ ଅଛି, ତେବେ ଚେକ୍ ବୁକ୍ କିମ୍ବା ପାସବୁକ୍ ଅପଲୋଡ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। ସିଷ୍ଟମ ନିଜେ ସବୁ ଯାଞ୍ଚ କରିନେବ। ପରବର୍ତ୍ତୀ ଖବର, ରାଜ୍ୟସଭା ଭୋଟିଂରେ କ୍ରସ୍ ଭୋଟ୍, ବିଜେଡିରୁ ଛଅ ବିଧାୟକ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗକୁ ନେଇ ବିଜେଡି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଜେଡି ପିଏସି ବୈଠକ ପରେ ପ୍ରମିଳା ମଲ୍ଲିକ ସୂଚନା ଦେଇ କହିଛନ୍ତି ଯେ ଦଳ ଛଅ ଜଣ ବିଧାୟକଙ୍କୁ ନିଲମ୍ବିତ କରିଛି। ଏହା ମଧ୍ୟ କହିଛନ୍ତି ଯେ ସେମାନଙ୍କର ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯିବ ଏବଂ ଏହି ମାମଲାରେ ଦଳ ଆଇନଗତ ଲଢ଼େଇ ଲଢ଼ିବ। ନିଲମ୍ବିତ ହୋଇଥିବା ବିଧାୟକମାନେ ହେଲେ ଦେବୀ ରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ସୌଭିକ ବିଶ୍ୱାଳ, ନବକିଶୋର ମଲ୍ଲିକ, ଚକ୍ରମଣି କହଁର ଏବଂ ସୁବାସିନୀ ଜେନା। ଏହା ପୂର୍ବରୁ ଏହି ଘଟଣାରେ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ସୂଚନା ଅନୁସାରେ, ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡିର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ଆସିଥିଲା। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଶୃଙ୍ଖଳା ଭଙ୍ଗ ଆଧାରରେ କଠୋର ପଦକ୍ଷେପ ନେଇଛି। ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଭୋଟ ଗଣନା ପ୍ରକ୍ରିୟାରେ ଅବୈଧ ଭୋଟ ଗଣନା ହୋଇଥିବା ଅଭିଯୋଗ ରହିଛି ଏବଂ ଏହାକୁ ନେଇ ବିଜେଡି ଆଇନ ମାର୍ଗ ଅନୁସରଣ କରିବ। ଏହା ଘଟଣା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ତୀବ୍ର ହୋଇଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ଏପ୍ରିଲରେ ମିଳିବ 3 ମାସର ରାସନ। ଦେଶର ଲକ୍ଷ ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ପ୍ରତି ମାସରେ ରାସନ କାର୍ଡ ମାଧ୍ୟମରେ ରାସନ ପାଆନ୍ତି। କିନ୍ତୁ ଏପ୍ରିଲ ମାସରେ ରାସନ କାର୍ଡଧାରୀମାନଙ୍କ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଛି। ମୁଦ୍ରାସ୍ଫୀତିର ଏହି ଯୁଗରେ ଯେତେବେଳେ ପରିବାରର ବଜେଟ୍ କଷ୍ଟକର ହେଉଛି, ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଯାହା ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରତି ମାସରେ ରାସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକା ସାଙ୍ଗରେ 3 ମାସର ରାସନ ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମୟ ବଞ୍ଚାଇବ ଏବଂ ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର କରିବ ଏବଂ ଦୂରଦୂରାନ୍ତରେ ରହୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ଏହି ସୁବିଧା କିପରି ପାଇବେ? ନିଜର ନୂତନ ସରକାରୀ ବ୍ୟବସ୍ଥା ଅନୁଯାୟୀ, ଯୋଗ୍ୟ ରାସନ କାର୍ଡଧାରୀମାନେ ଏପ୍ରିଲ ଏବଂ ମେ, ଜୁନ 2026ର ଏକାଥରକେ ରାସନ ପାଇବେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ରାସନ ଦୋକାନୀକୁ ଯିବାର ଆବଶ୍ୟକତା ରହିବ ନାହିଁ। ଯେଉଁମାନେ କାମ କରୁଛନ୍ତି କିମ୍ବା ପ୍ରତି ମାସରେ ସମୟ ଖୋଜିବାରେ କଷ୍ଟକର ହେଉଛି, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ବହୁତ ଲାଭଦାୟକ ପ୍ରମାଣିତ ହେବ। ଏହା ରାସନ ବଣ୍ଟନକୁ ମଧ୍ୟ ସରଳ କରିବ ଏବଂ ଭିଡ଼ ହ୍ରାସ କରିବ। କେତେକ ସମୟରେ ବିଭିନ୍ନ କାରଣରୁ ଲୋକମାନେ ସେମାନଙ୍କର ମାସିକ ରାସନ ସଂଗ୍ରହ କରିପାରୁନାହାନ୍ତି। ତଥାପି ଏହି ବ୍ୟବସ୍ଥା ନିଶ୍ଚିତ କରିବ ଯେ ସମସ୍ତ ହିତାଧିକାରୀମାନେ ଏକ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ କୋଟା ପାଇବେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାସ୍ତାରେ ବଦଳିବ ଚେହେରା, ନିର୍ମାଣ ହେବ 37 ନୂଆ ରାସ୍ତା। ଏଜିରୁ ବିମାନ ବନ୍ଦର ଭୂତଳ ମାର୍ଗ। ଭିଡ଼ରୁ ମୁକୁଳିବେ ରାଜଧାନୀବାସୀ। ଭୁବନେଶ୍ୱର ରାସ୍ତାର ଚେହେରା ମଧ୍ୟ ବଦଳିବ। ଏଥିପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଭୁବନେଶ୍ୱର ମଧ୍ୟ ନିର୍ମାଣ ହେବାକୁ ଯାଉଛି 37ଟି ନୂଆ ରାସ୍ତା, ଯାହା ବଜେଟରେ ବ୍ୟୟବରାଦ କରାଯାଇଛି। ନୂଆ ପ୍ରକଳ୍ପ ମଧ୍ୟରେ ବାମ ସମାନ୍ତରାଳ ରାସ୍ତା ନେଟୱାର୍କ, ସାଲିଆ ସାହି, ଚୂନକୋଳି ରାସ୍ତା ରହିଛି। ତେବେ ଯାହାର ଦୂରତା ମୋଟ 11 କିମି ଅଟେ। ଆସନ୍ତା 15 ଦିନ ମଧ୍ୟରେ ଏହି ରାସ୍ତା କାମ ସରିବ। ସେହିପରି 38.4 କିମିର ଦୟା ପଶ୍ଚିମ କେନାଲ ରାସ୍ତା ହେବ। ଏହି ରାସ୍ତା ବାରଙ୍ଗ ସହ ଜଟଣୀକୁ ଯୋଡ଼ିବ। 6.49 କିମିର ବାରଙ୍ଗ ତ୍ରିଶୁଳିଆ ରାସ୍ତା ଧାକୁଲେଇ ପୀଠରୁ ବାହାରି ଏନ୍ଏଚ୍ 16କୁ ସଂଯୋଗ କରାଯିବ। 6.18 କିମିର ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ 7.61 କିମିର କାଇମାଟିଆ ଛକରୁ ବାରଙ୍ଗ ପିତାପଲ୍ଲୀ, 4.59 କିମିର ଗୋହିରାରୁ ଗୋଠପାଟଣା, 2.82 କିମିର ଏନ୍ଏଚ୍ 16ରୁ ଭୁବନେଶ୍ୱର ଭିତର ରିକୋଡିଂ ବା ରୋଡ, ଏମ୍ସ ଓ ଦାମୋଦରପୁର ଦେଇ ଦୟା ପଶ୍ଚିମ କେନାଲ ଯାଏ ରାସ୍ତା ରହିଛି। ଅନ୍ୟ ପ୍ରକଳ୍ପ ମଧ୍ୟରେ 1.39 କିମିର ଡିଏନ୍ ରେଗାଲିଆରୁ କେ 7 ଏବଂ 2.20 କିମିର କଳିଙ୍ଗ ଷ୍ଟୁଡିଓ ଛକରୁ ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ଉଚ୍ଚ କରିଡର ହେବାର ଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପୂରଣ ହେବ 20,000 ଶିକ୍ଷକ ପଦବୀ। 2026-27 ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 31,997 କୋଟିରୁ ଅଧିକ ବଜେଟ୍ ବିଧାନସଭାରେ ମଞ୍ଜୁର ହୋଇଛି। ଚଳିତ ବର୍ଷ 20,000 ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ଯୋଜନା କରିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 1010 କୋଟି ଓ ସମଗ୍ର ଶିକ୍ଷା ପାଇଁ ଅର୍ଥ ବରାଦ ହୋଇଛି। ଭିତ୍ତିଭୂମି ଉନ୍ନତି, ନୂତନ ଶ୍ରେଣୀ ଗୃହ ସୁବିଧା ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା ରହିଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟ ପୁସ୍ତକ ଦେବା ସହ ଛାତ୍ରବୃତ୍ତି, ସାଇକେଲ, ପୋଷାକ ଯୋଜନାକୁ ମଧ୍ୟ ଜୋର ଦିଆଯାଇଛି। ସରକାର ଗୁଣାତ୍ମକ ଶିକ୍ଷା ଏବଂ ଭିତ୍ତିଭୂମି ମଜବୁତ କରିବାକୁ ପ୍ରାଥମିକତା ଦେଇଛନ୍ତି। 2026-27 ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 31,997 କୋଟିରୁ ଅଧିକ ବଜେଟ୍ ବିଧାନସଭାରେ ମଞ୍ଜୁର ହୋଇଛି। ଚଳିତ ବର୍ଷ 20,000 ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ଯୋଜନା କରିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରାଥମିକ ପାଇଁ 1010 କୋଟି, ସମଗ୍ର ଶିକ୍ଷା ପାଇଁ ଅର୍ଥ ବରାଦ ହୋଇଛି। ଭିତ୍ତିଭୂମି ଉନ୍ନତି, ନୂତନ ଶ୍ରେଣୀ ଗୃହ ସୁବିଧା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏଫ୍ଡି ଉପରେ ସୁଧ ହାର ବୃଦ୍ଧି କଲା ଷ୍ଟେଟ୍ ବ୍ୟାଙ୍କ। ଦେଶର ସର୍ବବୃହତ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛି। 3 କୋଟିରୁ ଅଧିକ ପରିମାଣର ଜମା ଉପରେ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ସୁଧ ହାର 25 ବେସିସ୍ ପଏଣ୍ଟ, ବିପିଏସ୍ ବୃଦ୍ଧି କରିଛି। ନୂତନ ହାର ମାର୍ଚ୍ଚ 15, 2026ରୁ ଲାଗୁ ହୋଇଛି। ଏହି ସୀମା ତଳେ ଜମା ପାଇଁ ହାର ଅପରିବର୍ତ୍ତିତ ରହିବ। ବ୍ୟାଙ୍କ କେଉଁ ସମୟ ପାଇଁ ଏଫ୍ଡି ସୁଧ ହାର ବୃଦ୍ଧି କରିଛି? ସ୍ଥିର ଜମା ହାରରେ ଏହି 25 ବେସିସ୍ ପଏଣ୍ଟ ବୃଦ୍ଧି କେବଳ ଏହି ନିର୍ଦ୍ଦିଷ୍ଟ ଅବଧି ପାଇଁ ସୀମିତ। 46 ଦିନରୁ 179 ଦିନ ପର୍ଯ୍ୟନ୍ତ ପରିପକ୍ୱତା ଥିବା ବଲ୍କ ଜମା ପାଇଁ ସୁଧ ହାର 5.10%ରୁ 5.35%କୁ ବୃଦ୍ଧି କରାଯାଇଛି। 180 ଦିନ ଏବଂ ଏକ ବର୍ଷରୁ କମ୍ ଅବଧି ଥିବା ଜମା ହାର ପାଇଁ 5.60%ରୁ 5.85କୁ ବୃଦ୍ଧି କରାଯାଇଛି ଏବଂ ଏକ ବର୍ଷରୁ 2 ବର୍ଷ କମ୍ ଅବଧି ଥିବା ଜମା ହାର ପାଇଁ 6.25%ରୁ 6.50%କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। 50,000 ଦରମା ମିଳିଲେ ବି ମିଳିବ 15 ଲକ୍ଷ ଏରିୟର। ତେବେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ବର୍ତ୍ତମାନ ବହୁତ ଆଶା ରହିଛି। ବିଶେଷ କରି ଯେଉଁ କର୍ମଚାରୀମାନଙ୍କର ମୂଳ ଦରମା 50,000ରୁ କମ୍, ବାସ୍ତବରେ ସେମାନେ ଗୋଟିଏ ପ୍ରାଥମିକ ପ୍ରଶ୍ନ ସହିତ ସଂଘର୍ଷ କରୁଛନ୍ତି ଯେ ସେମାନେ କେତେ ପରିମାଣର ଇନକ୍ରିମେଣ୍ଟ ପାଇବେ ଏବଂ ସେମାନଙ୍କର ସଂଗୃହୀତ ବକେୟା ପରିମାଣ କେତେ ହୋଇପାରେ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଏବଂ ଆକଳନ ସୂଚାଇ ଦେଇଛି ଯେ ଯଦି ଏକ ଅନୁକୂଳ ଫିଟମେଣ୍ଟ ଫ୍ୟାକ୍ଟର ଗ୍ରହଣ କରାଯାଏ, ତେବେ ଏହି ବକେୟା ଲକ୍ଷ ଲକ୍ଷ ଟଙ୍କା ହୋଇପାରେ। ମୂଳତଃ ଫିଟମେଣ୍ଟ ଫ୍ୟାକ୍ଟର ବେତନ କମିଶନ ଢାଞ୍ଚା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ଫ୍ୟାକ୍ଟର ହିଁ ନିର୍ଣ୍ଣୟ କରେ ଯେ ଜଣେ କର୍ମଚାରୀଙ୍କର ଦୀପ୍ୟମାନ ମୌଳିକ ଦରମା କେତେ ପରିମାଣର ବୃଦ୍ଧି ହେବ। ସପ୍ତମ ବେତନ କମିଶନ ଅଧୀନରେ ଏହି ଫ୍ୟାକ୍ଟର 2.57 ସ୍ଥିର କରାଯାଇଥିଲା, କିନ୍ତୁ ଅଷ୍ଟମ ବେତନ କମିଶନ ପାଇଁ ବିଭିନ୍ନ କର୍ମଚାରୀ ସଂଘ 2ରୁ 3.25% ଦାବି ଉପସ୍ଥାପନ କରିଛନ୍ତି। ଏହି ଏକ ଯଦି ଉଚ୍ଚ ଫିଟମେଣ୍ଟ ଫ୍ୟାକ୍ଟର ଚୂଡ଼ାନ୍ତ କରାଯାଏ, ତେବେ ମାସିକ ଦରମା ଏବଂ ସଂଗୃହୀତ ବକେୟା ଉଭୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଯାଇପାରେ। ଯଦିଓ ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାର ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ପୂର୍ବ କମିଶନର ସମାପ୍ତି ପରଦିନଠାରୁ ଏହି କମିଶନ କାର୍ଯ୍ୟକାରୀ ହେବା ପାରମ୍ପରିଗତ। ସପ୍ତମ ବେତନ କମିଶନ ଡିସେମ୍ବର 31, 2025ରେ ସମାପ୍ତ ହୋଇଥିବା ହେତୁ ଏହା ବ୍ୟାପକ ଭାବରେ ଅନୁକରଣ କରାଯାଇପାରେ ଯେ ନୂତନ ବେତନ ଗଠନ ଅନୁଯାୟୀ 1/2026ରୁ କାର୍ଯ୍ୟକାରୀ ହୋଇପାରେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ଦେଶରେ ଏଲପିଜି ସଙ୍କଟ, ଭାରତର ଭରସା ଆମେରିକା ଏବଂ ରୁଷ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ଦେଶରେ ଏଲପିଜି ସଙ୍କଟ ଜାରି ରହିଛି। ଭାରତ ଏହାର 60% ଏଲପିଜି ଆବଶ୍ୟକତା ଆମଦାନୀ ଜରିଆରେ ପୂରଣ କରିଥାଏ। ଏହାର ସିଂହଭାଗ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସିଥାଏ। ମାତ୍ର ଆମେରିକା ଇରାନ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ଉପୁଜିଥିବା ଅଶାନ୍ତ ଭାରତ ବଜାରକୁ ବଡ଼ ଆକାରର ପ୍ରଭାବିତ କରିଛି। ଏଭଳି ସ୍ଥିତିରେ ଗ୍ୟାସ୍ ଯୋଗାଣରେ ସ୍ଥିତାବସ୍ଥା ଆଣିବା ଲାଗି ଭାରତ ଆମେରିକା ଓ ରୁଷ ଭଳି ଦେଶରୁ ଅଧିକ ଗ୍ୟାସ୍ ଆଣିବାକୁ ଅଗ୍ରସର ହୋଇଛି। ତେବେ ଏସ୍ପି ଗ୍ଲୋବାଲ ଏନର୍ଜିର ଏକ ରିପୋର୍ଟ ମୁତାବକ ଏଲପିଜି ଆମଦାନୀକୁ ବିସ୍ତୃତୀକରଣ କରିବା ଦିଗରେ ଭାରତ ଅଗ୍ରସର ହୋଇଛି। ରିଫାଇନାରୀ ଗୁଡ଼ିକ ଗ୍ୟାସ୍ ଉତ୍ପାଦନ ବୃଦ୍ଧି ସହ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା ଜାରି ରହିଛି। ଫଳରେ ସାଧାରଣ ଖାଉଟି ଏବଂ ଅତି ଜରୁରୀ ସେବା ଯଥା ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଗ୍ୟାସ୍ ଯୋଗାଣ ତ୍ୱରାନ୍ୱିତ ହୋଇପାରେ। ତେବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ସଙ୍କଟ ଯୋଗୁଁ ତେଲ ଓ ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଛି, କାରଣ ଏହି ରାସ୍ତା ଦେଇ ବିଶ୍ୱର 30% ଏଲପିଜି ଯୋଗାଣ ହୋଇଥାଏ। ଏହି ସଙ୍କଟ ଉଭୟ ଗ୍ୟାସ୍ ଏବଂ କାର୍ଗୋ ପରିବହନ କରୁଥିବା ଜାହାଜଗୁଡ଼ିକରେ ଉପଲବ୍ଧତାକୁ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟ ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଢାବା ହୋଟେଲ ମାଲିକଙ୍କ ପାଇଁ ଖୁସି ଖବର, ମିଳିବ ଅଧିକ ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ବାଣିଜ୍ୟିକ ଏଲପିଜି ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଚାଲିଥିବା ଗ୍ୟାସ୍ ସଙ୍କଟ ମଧ୍ୟରେ ସରକାର ରାଜ୍ୟଗୁଡ଼ିକୁ ଆବଣ୍ଟିତ ବାଣିଜ୍ୟିକ ଗ୍ୟାସ୍ କୋଟାରେ ଅତିରିକ୍ତ 20% ବୃଦ୍ଧି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି, ଯାହା 23 ମାର୍ଚ୍ଚ 2026ରେ କାର୍ଯ୍ୟକାରୀ ହେବ, ମୋଟ ଆବଣ୍ଟନ ଏବେ ପୂର୍ବ ସଙ୍କଟ ସ୍ତରରେ 50%ରେ ପହଞ୍ଚିବ। ଅତିରିକ୍ତ ଗ୍ୟାସ୍ରୁ କିଏ ଲାଭବାନ ହେବେ? ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଲେଖାଯାଇଥିବା ଏକ ଚିଠିରେ ପେଟ୍ରୋଲିୟମ ମନ୍ତ୍ରାଳୟର ସଚିବ ଡକ୍ଟର ନୀରଜ ମିତ୍ତଲ ସ୍ପଷ୍ଟ କରିଛନ୍ତି ଯେ ଏହି ଅତିରିକ୍ତ 20% ଗ୍ୟାସ୍ରୁ ପ୍ରଥମେ କିଏ ଲାଭବାନ ପାଇବେ। ସରକାର ପ୍ରାଥମିକତା ଭିତ୍ତିରେ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ଚୟନ କରିଛନ୍ତି। ଏଥିମଧ୍ୟରେ ସାଧାରଣ ଜନତାଙ୍କୁ ଖାଦ୍ୟ ଯୋଗାଇ ଦେଉଥିବା ରେଷ୍ଟୁରାଣ୍ଟ, ରାସ୍ତା ପାଖରେ ଥିବା ଖାଦ୍ୟ ଦୋକାନ, ଢାବା, ହୋଟେଲ ଶିଳ୍ପ, କ୍ୟାଣ୍ଟିନ୍ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ଅନ୍ତର୍ଭୁକ୍ତ। ତେବେ ଏହା ବ୍ୟତୀତ ରାଜ୍ୟରେ ସରକାର କିମ୍ବା ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ସବସିଡିଯୁକ୍ତ କ୍ୟାଣ୍ଟିନ୍ ଏବଂ ସମ୍ପ୍ରଦାୟ ରୋଷେଇ ଘରକୁ ମଧ୍ୟ ଗ୍ୟାସ୍ ଯୋଗାଣରେ ପ୍ରାଥମିକତା ଦିଆଯିବ। ପ୍ରବାସୀ ଶ୍ରମିକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି 5 କିଲୋଗ୍ରାମ ଏଫଏଲଟି ମୁକ୍ତ ବାଣିଜ୍ୟ ଏଲପିଜି ସିଲିଣ୍ଡର ଯୋଗାଣ ମଧ୍ୟ ସୁନିଶ୍ଚିତ କରାଯିବ। କଳାବଜାରୀ କିମ୍ବା ଗ୍ୟାସ୍ର ବିପରୀତ ପ୍ରକ୍ରିୟାକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ନେବାକୁ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରିଛି। ପରବର୍ତ୍ତୀ ଖବର, ବ୍ରିଟେନକୁ ସିଧାସଳଖ ଚେତାବନୀ ଦେଲା ଇରାନ, କହିଲା ଆମେରିକାକୁ ସାହାଯ୍ୟ କରିବ, ପଡ଼ିବ ମହଙ୍ଗା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଇରାନ ବ୍ରିଟେନକୁ ଏକ କଡ଼ା ନିର୍ଦ୍ଦେଶ ଚେତାବନୀ ଦେଇଛି। ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରାଗଚି କହିଛନ୍ତି ଯେ ଯଦି ବ୍ରିଟେନ ଆମେରିକାକୁ ଇରାନ ବିରୁଦ୍ଧରେ ତାର ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦିଏ, ତେବେ ଏହାକୁ ଯୁଦ୍ଧରେ ସିଧାସଳଖ ସମ୍ପୃକ୍ତି ଭାବରେ ବିବେଚନା କରାଯିବ। ସେ କହିଛନ୍ତି ଯେ ଏହା ବ୍ରିଟିଶ ନାଗରିକ ଜୀବନକୁ ବିପଦରେ ପକାଇପାରେ। ଆରାଗଚି ବ୍ରିଟିଶ ପ୍ରଧାନମନ୍ତ୍ରୀ। କିର୍ ଷ୍ଟାରମରଙ୍କ ମନୋଭାବ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କର ଅସ୍ପଷ୍ଟ ଏବଂ ଏକପାଖିଆ ମନୋଭାବ ଆଉ ବରଦାସ୍ତ କରାଯିବ ନାହିଁ। ଇରାନର ବୈଦେଶିକ ମନ୍ତ୍ରୀ ବ୍ରିଟେନ ଏବଂ ଅନ୍ୟ କିଛି ୟୁରୋପୀୟ ଦେଶ ଇରାନର ପ୍ରତିଶୋଧମୂଳକ କାର୍ଯ୍ୟ ପ୍ରତି କଠୋର ହେବା ସହିତ ଇସ୍ରାଏଲି ଏବଂ ଆମେରିକାର ଆକ୍ରମଣକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ବିପୁଳ ସଂଖ୍ୟକ ବ୍ରିଟିଶ ଇରାନ ଉପରେ ଏକ ଅନାବଶ୍ୟକ ଇସ୍ରାଏଲି ଏବଂ ଆମେରିକୀୟ ଯୁଦ୍ଧ କୌଣସି ଅଂଶ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ନିଜ ଲୋକଙ୍କୁ ଅଣଦେଖା କରି ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ବ୍ରିଟିଶ ଜୀବନକୁ ବିପଦରେ ପକାଉଛନ୍ତି।